ଐତିହାସିକ ମୁକ ସାକ୍ଷୀ। 500 ବର୍ଷ ପୁରୁଣା ପାଟକୁରା ଗରଦପୁର ଅଞ୍ଚଳର ବଳଦେବଜୀଉ ମନ୍ଦିର। ଏଠାରେ ପୂଜା ପାଆନ୍ତି ବଳଦେବଜୀଉଙ୍କ ସମେତ ପ୍ରଭୁ ଜଗନ୍ନାଥ ଓ ଦେବୀ ସୁଭଦ୍ରା। କିମ୍ବଦନ୍ତୀ ଅନୁସାରେ କପିଳେନ୍ଦ୍ର ଦେବଙ୍କ ସମୟରେ ଏକ କୁଡ଼ିଆ ଘରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିଲେ। ପରେ ରାଜା ଦିଗମ୍ବର ମନ୍ଦିରର ଉନ୍ନତିକରଣ କରି ଉଭୟ ଜଗନ୍ନାଥ ସଂସ୍କୃତି ଓ ବଳଦେବଜୀଉ ସଂସ୍କୃତିର ସମ୍ମିଶ୍ରଣରେ ମନ୍ଦିରର ନୀତିକାନ୍ତି ଓ ପରିଚାଳନା ନିର୍ଦ୍ଧାରଣ କରିଥିଲେ। ରାଜତନ୍ତ୍ର ଶେଷ ପର୍ଯ୍ୟାୟରେ ମନ୍ଦିରର ମାଲିକାନା ଜମିଦାରଙ୍କ ହାତରେ ଥିଲା। ବର୍ତ୍ତମାନ ମନ୍ଦିର ସେବା ଦାୟିତ୍ୱରେ ଉଭୟ ପଣ୍ଡା ବଂଶ ଓ ପାଣି ବଂଶ ରହିଛନ୍ତି। ଏଠାରେ ଜଗନ୍ନାଥ ସଂସ୍କୃତି ଅନୁସାରେ 12 ମାସରେ 13 ପର୍ବ ପାଳନ କରାଯାଉଛି। ମନ୍ଦିରର ଯାହା କିମ୍ବଦନ୍ତୀ ଆମେ ଶୁଣିଛୁ, ମୋର ଜେଜେବାପାଙ୍କ ଠାରୁ ଶୁଣିଛି, ପ୍ରାୟ କପିଳେନ୍ଦ୍ର ଦେବଙ୍କ ସମୟରେ ବଳଦେବଜୀ ମନ୍ଦିର ଗୋଟେ କୁଡ଼ିଆ ଘରେ ଏଇ ପରିବେଶ ଭିତରେ ସ୍ଥାପନ ହୋଇଥିଲା। କିନ୍ତୁ ବାସ୍ତବରେ ରାଜା ଦିଗାମ୍ବର ଦେବ ଆର ଉନ୍ନତି କରିଛନ୍ତି, ଯେତେବେଳେ ପୁରୀରେ ରାମଚନ୍ଦ୍ର ଭୋଇ ଭୋଇ ବଂଶର ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ରାଜୁତି କରୁଥିଲେ, ସମଗ୍ର ଓଡ଼ିଶାରେ ମୋଗଲ ଶାସନ ଚାଲିଥିଲା, ସେହି ସମୟରେ ରାଜା ଦିଗମ୍ବର ଏଠି ଅବସ୍ଥାପିତ ହୋଇଥିଲେ। ଏହି ମନ୍ଦିର ବହୁଦିନର ହେଲେ ମଧ୍ୟ ଏହାର କୌଣସି ଇନକମ୍ ନାହିଁ। ଆଗରୁ ଯେମିତି ପରମ୍ପରା ଅନୁଯାୟୀ ଆମର ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ସବୁ ହେଉଅଛି, କିନ୍ତୁ ଗୋଟେ ସୋର୍ସ କିଛି ନାହିଁ, ଇନକମ୍ କିଛି ନାହିଁ। ତେଣୁ 5T ସରକାରଙ୍କର 5T ମାଧ୍ୟମରେ ଇଏ ମନ୍ଦିର କିଛି କାରୁକାର୍ଯ୍ୟ ହୋଇଛି। ଆଉ ଯାହାକୁ କହନ୍ତି ବଡ଼ଦାଣ୍ଡ, ସେ ବଡ଼ଦାଣ୍ଡ ଆଉ ଅବସ୍ଥାରେ ନାହିଁ। ବାରମ୍ବାର ଆମେ ଅଭିଯୋଗ କଲା ମଧ୍ୟ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି। ସବୁ ଜାଗାରେ ପର୍ଯ୍ୟଟନସ୍ଥଳୀ ଘୋଷଣା ହେଉଥିବା ସ୍ଥଳେ ଗରଦପୁରର ବଳଦେବଜୀଉ ମନ୍ଦିର କାହିଁକି ଘୋଷଣା ହେଉନି ଆମେ କିଛି ଜାଣିପାରୁନୁ। ଗରଦପୁର ବଳଦେବଜୀଉ ମନ୍ଦିରଟି ଭୌଗୋଳିକ ଦୃଷ୍ଟିକୋଣରୁ ଗରଦପୁର ବ୍ଲକ ଅଫିସରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ। ବଳଦେବଜୀଉଙ୍କ ସଂସ୍କୃତି ଅନୁଯାୟୀ ଏଠାରେ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି। ଗତ ବର୍ଷ 5T ଆଧାରରେ ମନ୍ଦିରର ଉନ୍ନତିକରଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ସେପଟେ ଏହି ପୁରୁଣା ମନ୍ଦିରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ରଥ ଯେତେବେଳେ ହୁଏ ଆମର ଏଇଟା ହେଉଛି ବଳଦେବଜୀ ସଂସ୍କୃତିରେ ସମ୍ପୂର୍ଣ୍ଣ ଏ ରଥଯାତ୍ରା ଅନୁଷ୍ଠିତ ହୁଏ, ଏବଂ ଆମ ନୀତିକାନ୍ତି ମଧ୍ୟ ବଳଦେବଜୀ ସଂସ୍କୃତି ଯେମିତି ଅଛି, ଗୋଟେ ଅନନ୍ୟ ସଂସ୍କୃତି କେନ୍ଦ୍ରାପଡ଼ାର ନିଜସ୍ୱ ସଂସ୍କୃତି ସେହି ହିସାବରେ ହୁଏ। ଆମର ପ୍ରଥମେ ରଥ ଆମର ପ୍ରତ୍ୟେକ ବର୍ଷ ନୂତନ କାଠରେ ହୁଏ ନାହିଁ, ଏବଂ ଯେଉଁ କାଠ ସବୁ ବର୍ଷ ଲାଗେ ସେହି କାଠରେ ହୁଏ। ପ୍ରଶାସନକୁ ଏବେ ମୁଖ୍ୟ ଦାବି ହେଉଛି ଆମର ଗୁଣ୍ଡିଚା ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯଦି ସେଇଟାକୁ ପ୍ରଶାସନ ଯଦି ଏବେ ନଜର ଦେଇ କରିଦିଏ ତାହେଲେ ଆସନ୍ତା ରଥଯାତ୍ରା ବେଳକୁ ଆମକୁ ଆଉ ଅସୁବିଧା ହେବାକୁ ପଡ଼ିବ ନାହିଁ। ଭୋର 4:30-5:00 ଭିତରେ ମନ୍ଦିର ଖୋଲିବ, ମଙ୍ଗଳା ଆଳିତ ହେବ, ତାପରେ ସେବା ପୂଜା ନୀତିଗତି ଯେଉଁଭଳି ଭାବରେ ହେବା କଥା ହେବ, ତାପରେ ବାଲ୍ୟ ଧୂପ ହେବ। ବାଲ୍ୟ ଧୂପ କହିଲେ ଆମର ଉଖୁଡ଼ା କଦଳୀ ଇଏ ଭୋଗ ହେବ, ଭୋଗ ହେଲା ପରେ ମନ୍ଦିର ବନ୍ଦ ହେବ। ଆର ଇତିହାସ ଅବଲୋକନ କଲେ ମିନିମମ 400-500 ବର୍ଷର ତଳର ଘଟଣା। ଏଟା ଜଗନ୍ନାଥ ସଂସ୍କୃତି ବଳଦେବଜୀ ମନ୍ଦିର ପ୍ରତିଷ୍ଠା କରିଥିଲେ ଦିଗମ୍ବର ରାଜା। ଏଠି ରଥଯାତ୍ରା ପାଇଁ କି 12 ପୁନେଇ ତୀର୍ଥଯାତ୍ରା ତୀର୍ଥ ପାଇଁ ଗୋରୁହାଟ ମୁଖ୍ୟ ଆୟ ଥିଲା। ଆଜି ଆୟ ବୁଡ଼ି ଯାଇଛି, ନୀତି ପରମ୍ପରା ବଞ୍ଚାଇବା ପାଇଁ ବହୁତ କଷ୍ଟ ହେଉଛି। ଐତିହ୍ୟର ମୁଖ ସାକ୍ଷୀ ଗରଦପୁର ବଳଦେବଜୀଉ ମନ୍ଦିରରେ ଉଭୟ ଜଗନ୍ନାଥ ସଂସ୍କୃତି ଓ ବଳଦେବଜୀଉ ସଂସ୍କୃତିରେ ପୂଜା ଅର୍ଚ୍ଚନା ଓ ନୀତିକାନ୍ତି ଆୟୋଜନ କରାଯାଏ। ତେବେ ଦୀର୍ଘ ଦିନର ଏହି ଐତିହ୍ୟ ସମ୍ପନ୍ନ ମନ୍ଦିରର ଉନ୍ନତିକରଣ ଏବଂ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ପାଟକୁରା ଗରଦପୁରରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।